ପିଲାମାନେ ତୁମେ ସମସ୍ତେ ଶୁଣିଥିବ ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ତ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କହିଲେ ନିଜର ପରିଚୟ କେମିତି ଦେବା, ଆମେ ଅନ୍ୟ ଜଣଙ୍କ ପ୍ରତି ନିଜର ପରିଚୟକୁ କେମିତି ପ୍ରଦାନ କରିବା ତାକୁ କୁହାଯାଏ ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଇନ୍ ଇଂଲିଶ ତୁମେ କିପରି ଭାବରେ ଅନ୍ୟ ଜଣଙ୍କ ପ୍ରତି ନିଜର ପରିଚୟ ଇଂରାଜୀରେ ଦେଇପାରିବ ଏବଂ ଇଂରାଜୀରେ ତୁମର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ନିଜର ପରିଚୟ ତୁମେ କେମିତି କରିପାରିବ। ଅନ୍ୟ ଜଣେ ପର୍ସନ୍ ତୁମର ଫ୍ରେଣ୍ଡ ହେଉ, ଟିଚର୍ ହେଉ କିମ୍ବା ପ୍ରିନ୍ସିପାଲ୍ ହେଉ, ସେମାନଙ୍କ ସାମ୍ନାରେ ତୁମେ କିପରି ନିଜର ପରିଚୟ ଇଂରାଜୀରେ ଦେଇପାରିବ ତାହା ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ପିଲାମାନେ ଯେତେବେଳେ ତୁମେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବ, ସେହି ସ୍ଥାନରେ ତୁମକୁ କିଛି ଜିନିଷ ମନେ ରଖିବାକୁ ପଡ଼ିବ। କେତେ ଜିନିଷ କହିବାର ଅଛି, କେତେ ଜିନିଷ କହିବାକୁ ନାହିଁ। ତ କେଉଁ ଜିନିଷ ତୁମେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ରେ କହିପାରିବ, ଦେଖ। ପଏଣ୍ଟ ଅଫ୍ ଦି ସେଲ୍ଫ ଇଣ୍ଟ୍ରୋଡକ୍ସନ୍, ତୁମେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ରେ କେଉଁ ଜିନିଷ କହିପାରିବ। ପ୍ରଥମେ ଗ୍ରିଟିଂସରେ ତୁମେ ହେଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ହାଇ ମ୍ୟାମ୍, ହାଇ ସାର୍, ଏହା ତୁମେ କହିପାରିବ। ତାପରେ ଥ୍ୟାଙ୍କ ୟୁ କହିବ। ନେକ୍ସଟ ନମ୍ବର 3ରେ ୟୋର୍ ନେମ୍, ନିଜର ନାମ କହିବ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ରେ। ନେକ୍ସଟ ନମ୍ବର 4 ହେଉଛି ଏଜୁକେସନ୍, ଶିକ୍ଷାର ଭୂମିକା ମହତ୍ତ୍ୱପୂର୍ଣ୍ଣ ପିଲାମାନେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ରେ। ନମ୍ବର 5ରେ ୟୋର୍ ହବିଜ୍, ତୁମର ପ୍ରତିଦିନ କ'ଣ ତୁମକୁ କରିବାକୁ ଭଲ ଲାଗେ ତାହା ତୁମେ କହିବ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ରେ। ଏବଂ ୟୋର୍ ଗୋଲ୍, ତୁମର ଲକ୍ଷ୍ୟ କ'ଣ, କିମ୍ବା ଯଦି ତୁମେ ଡକ୍ଟର ହୋଇଛ ତାହେଲେ ଡକ୍ଟର କହିପାରିବ। ଯଦି ତୁମେ ଡକ୍ଟର ହୋଇନାହଁ, ଡକ୍ଟର ହେବାକୁ ଚାହୁଁଛ, ତାହେଲେ ମଧ୍ୟ ତୁମେ କହିପାରିବ। ତ କେମିତି ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବା, କେଉଁ ପଏଣ୍ଟ ଗୁଡ଼ାକ ଆମେ କହିବା, କେଉଁ ପଏଣ୍ଟ କହିବା ନାହିଁ, ତାହା ଆମେ ଏହି ଭିଡ଼ିଓରେ ଜାଣିବା। ତ ପ୍ରଥମେ ଆମେ ଜାଣିବା ସେଲ୍ଫ ଇଣ୍ଟ୍ରୋଡକ୍ସନ୍, ନିଜର ପରିଚୟ ପ୍ରଥମେ ଆମେ କେମିତି ଦେବା। ଦେଖ ପିଲାମାନେ, ଏଥିରେ ତୁମେ ଲେଖିପାରିବ। ପ୍ରଥମେ ତୁମକୁ କ'ଣ ଦେବାକୁ ଅଛି ପିଲାମାନେ, ଗ୍ରିଟିଂ କହିଲେ ଦେଖ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ତୁମେ ଇଣ୍ଟରଭ୍ୟୁ ଦେଉଛ ହେଲେ ଗୁଡ଼୍ ମର୍ଣ୍ଣିଂ ସାର୍। ଯଦି ତୁମେ ସ୍କୁଲରେ ଅଛ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, କଲେଜରେ ଥିଲେ ଗୁଡ଼୍ ମର୍ଣ୍ଣିଂ ସାର୍ ମ୍ୟାମ୍। ଏଇଟା ତୁମେ ନିଜର କହିକି ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବ। ଏହାକୁ କୁହାଯାଏ ପିଲାମାନେ ଗ୍ରିଟିଂ। କ'ଣ କୁହାଯାଏ, ଗ୍ରିଟିଂ କହିଲେ ନିଜର ପରିଚୟର ପ୍ରଥମ। ନେକ୍ସଟ ତାପରେ ତୁମର ନେମ୍, ଯେମିତିକି ଦେଖ ମାଇ ନେମ୍ ଇଜ୍ ନବୀନ, ହେଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ମାଇ ନେମ୍ ଇଜ୍ ନବୀନ। ଏଥିରେ ତୁମେ ନିଜର ନାମ ଲେଖିବ। ତାପରେ ଥିଲା ଏଜୁକେସନ୍ ଦେଖ, ଯେପରିକି ଆଇ କମ୍ପ୍ଲିଟ୍ ମାଇ 10th ଫ୍ରମ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବଲାଙ୍ଗୀର। ତୁମେ ଏଠାରେ ନିଜେ କଲେଜ ପଢ଼ୁଥିଲେ ତୁମେ ଲେଖିପାରିବ ଆଇ କମ୍ପ୍ଲିଟ୍ 10th ମାଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଫ୍ରମ୍ ସମ୍ବଲପୁର ବରଗଡ଼ ଲେଖିବ। ଯଦି ତୁମେ କଲେଜ ପଢ଼ି ସାରିକରି ଇଣ୍ଟରଭ୍ୟୁରେ ଯିବ, ତାହେଲେ ତୁମେ ଲେଖିପାରିବ ଆଇ କମ୍ପ୍ଲିଟ୍ ମାଇ ୟୁନିଭର୍ସିଟି ଅଫ୍ ରାଜେନ୍ଦ୍ର କଲେଜ ୟୁନିଭର୍ସିଟି। ତ ଏଠାରେ ତୁମେ ଏପରି ନିଜର ପରିଚୟ ଦେଇପାରିବ। ଏଜୁକେସନ୍ ଦେବ, ପ୍ରଥମେ ଗ୍ରିଟିଂସ କରିବ, ଯେମିତିକି ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ତାପରେ ନିଜର ନାମ ଇଣ୍ଟ୍ରୋଡ୍ୟୁସ୍ କରିବ, ମାଇ ନେମ୍ ଇଜ୍ ନବୀନ। ତାପରେ ତୁମର ଏଜୁକେସନ୍ ଇଣ୍ଟ୍ରୋଡ୍ୟୁସ୍ କରିବ, ଆଇ କମ୍ପ୍ଲିଟ୍ ମାଇ 10th କ୍ଲାସ୍ ଫ୍ରମ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବଲାଙ୍ଗୀର। ଯଦି ତୁମେ BA କୋର୍ସ କରିଛ, ଆଇ କମ୍ପ୍ଲିଟ୍ ମାଇ BA ଫ୍ରମ୍ ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର। ତ ଏହିପରି ଭାବରେ ନିଜର ନାମ ଏବଂ ଏଜୁକେସନ୍ ତୁମେ ପରିଚୟ କରିପାରିବ। ନେକ୍ସଟ ତୁମେ କରିପାରିବ ପିଲାମାନେ ନିଜର ଏମ୍, ଗୋଲ୍ ଏବଂ ଆମର ହବିଜ୍। ତ ଦେଖ ପିଲାମାନେ ଲେଖିବ ଆଇ ଫିଲ୍ ଭେରି ହ୍ୟାପି ବାଇ ଗେଟିଂ ଫର୍ ସିଟ୍ ଫର୍ ଇନ୍ ଦିସ୍ କଲେଜ। ତ ତୁମେ ଲେଖିପାରିବ, ଯଦି ତୁମେ +2 ଆଡ଼ମିସନ୍ କରିଛ ତାହେଲେ +2 ଲେଖିବ, +3 ଆଡ଼ମିସନ୍ କରିଲେ +3 ଲେଖିବ। ଯଦି ତୁମେ ସ୍କୁଲରେ ଆଡ଼ମିସନ୍ କରୁଛ ତାହେଲେ ତୁମେ ସ୍କୁଲ ଲେଖିବ, ଆଇ ଫିଲ୍ ଭେରି ହ୍ୟାପି ବାଇ ଗେଟିଂ ଏ ସିଟ୍ ଫର୍ +2, 10th +3 BA ଇନ୍ ଦିସ୍ କଲେଜ ଅର୍ ସ୍କୁଲ। କ'ଣ ପିଲାମାନେ, ତୁମେ ଯେତେ ପଢ଼ିଛ ତୁମେ ସେଥିରେ ଆଡ଼୍ କରିବ। ନେକ୍ସଟ ନିଜର ହବିଜ୍ କହିବ, ମାଇ ହବିଜ୍ ଆର୍ ରିଡ଼ିଂସ ବୁକ୍, ଡ୍ରଇଂ ଆଣ୍ଡ ଟ୍ରାଭେଲିଂ। ତୁମେ ଏଥିରେ ନିଜର ହବିଜ୍ ଲେଖିପାରିବ, ଯେମିତିକି ମାଇ ହବିଜ୍ ଆର୍ ପ୍ଲେଇଂ କ୍ରିକେଟ୍, ମାଇ ହବିଜ୍ ଆର୍ ଟ୍ରାଭେଲିଂ, ମାଇ ହବିଜ୍ ଆର୍ ସି ମୁଭି। ଏମିତି ଲେଖିପାରିବ, ନିଜର ହବିଜ୍ ଠାରେ ଲେଖିବ। ତାପରେ ନେକ୍ସଟ ନିଜର ଲକ୍ଷ୍ୟ ଲେଖିବ ପିଲାମାନେ, ଗୋଲ୍, ମାଇ ଆମ୍ବିସନ୍ ଇଜ୍ ଟୁ ବିକମ୍ ଏ ଭେରି ଗୁଡ୍ ଟିଚର। ତୁମେ ଡକ୍ଟର ଥିଲେ ଡକ୍ଟର ଲେଖିବ ଏବଂ ଇଞ୍ଜିନିୟରିଂ ଥିଲେ ଇଞ୍ଜିନିୟରିଂ ଲେଖିବ। ମାଇ ଆମ୍ବିସନ୍ ଇଜ୍ ଟୁ ବିକମ୍ ଏ ଭେରି ଗୁଡ୍ ଟିଚର, ଭେରି ଗୁଡ୍ ଡକ୍ଟର। ତାପରେ ଭାବରେ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇପାରିବ। ଲାଷ୍ଟରେ ପିଲାମାନେ ଥ୍ୟାଙ୍କ ୟୁ କହିବ,
दैट्स ऑल अबाउट मी थैंक यू यह मोर परिचय नेक्स्ट थैंक यू कहब तो एबे हमें जानिबा सेल्फ इंट्रोडक्शन रे क्यों क्यों जिनिस कहब नोटिस करला एबे सेल्फ इंट्रोडक्शन रे क्यों क्यों जिनिस हमें कहबा नहीं ताहा हमें जानी परिबा तो देख पे मैंने क्यों क्यों जिनिस हमें कहबा नहीं नॉट गिवेन तो देख पे मैंने क्यों क्यों जिनिस हमें कहबा नहीं तो एथिरे तुमर एज कहब नहीं एज पिला माने केबे कहब नहीं बयस जेहेतु तुमको जदि जड़े व्यक्ति जेपर्यंत न पचारिब तुमर बयस केते तुम कहब नहीं नेक्स्ट हूँ तुमर सैलरी नेक्स्ट पिलाने जदि तुम चाकरी कर तुमर सैलरी केते कहब नहीं नेक्स्ट निजर फादर पेरेंट्स नेम नेक्स्ट हूँ पिलाने पेरेंट्स तो पेरेंट्स नाम केबे कहब नहीं जेपर्यंत जड़े व्यक्ति तुमको निजर एज निजर सैलरी निज पेरेंट्स नाम न कही से पर्यंत तुम ताकू यही जिनिस कहि परिबो नहीं तो इंट्रोडक्शन से कौन कौन कहि परिबो ग्रीटिंग्स देव थैंक यू योर नेम एजुकेशन योर हॉबीज एवं योर गोल यही छोटी पॉइंट तुम कहि परिबो कौन कौन कहब नहीं इंट्रोडक्शन समय एज निजर बयस कहब नहीं सैलरी एंड पेरेंट्स नेम तो निजर पेरेंट मानकर नाम पेरेंट्स नाम कहब नहीं जदि तुमको पचराइबे तुमर बयस केते तुम पेरेंट्स नाम कौन ताहले तुम इंट्रोडक्शन करि पारिबो तो एमती भाव में इंग्राजी रे परिचय दि जाए पिला माने आशा करुँची भिडियोटी तुम बहुत हेल्पफुल होइथिबो ता पूर्व जो मैंने चैनल रे नुआ अछंती चैनल को सब्सक्राइब करी वीडियो को लाइक कमेंट एंड शेयर करंतु एवं जहाँ जदि किसी डाउट अछि ताहले हमर कमेंट सेक्शन रे कमेंट करके जणाउंतु जदि वीडियोटी भल लगे वीडियो को हाइप करने को भूलिए नहीं वीडियो को हाइप करके रखंतु।